ପିଲାମାନେ କେମିତି ଅଛ? ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ପରିବେଶ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଆମ ଗାଁ ବିଷୟରେ ପଢ଼ିବା। ତୁମ ଗାଁର ନାମ କ'ଣ ପିଲାମାନେ? ଆସ ମୋ ଗାଁର ବିଷୟରେ ଜାଣିବା। ମୋ ଗାଁର ନାମ ହେଉଛି ଅର୍ଜୁନପୁର। ଆମ ଗାଁଟି ଶୁଳିଆ ପାହାଡ଼ର ପାଦଦେଶରେ ଅବସ୍ଥିତ। ଶୁଳିଆ ପାହାଡ଼ ପାଖରେ ଆମ ଗାଁ ଅଛି। ଗାଁର ପଶ୍ଚିମ ଭାଗରେ ପିଚୁ ରାସ୍ତାଟିଏ ସହରକୁ ଲମ୍ବି ଯାଇଛି। ଜାଣିଛ ଦିଗ ହେଉଛି 4 ପ୍ରକାର, ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ। ସେମିତି ପଶ୍ଚିମ ଦିଗରେ ଆମ ଗାଁର ପଶ୍ଚିମ ଦିଗରେ ପିଚୁ ରାସ୍ତାଟିଏ ସହରକୁ ଲମ୍ବି ଯାଇଛି। ପିଚୁ ରାସ୍ତା ଦେଖିଥିବ, ସହରରେ ଥାଏ ପିଚୁ ରାସ୍ତା। ଆମ ଗାଁରେ ଅଧିକାଂଶ ଲୋକ ଚାଷୀ। ଅଧିକାଂଶ ଲୋକ ଚାଷ କାମ କରି ପେଟ ପୋଷିଥାନ୍ତି। ଏହା ବ୍ୟତୀତ କମାର, କୁମ୍ଭାର, ଧୋବା, ବଢ଼େଇ ଆଦି ବିଭିନ୍ନ ଜାତିର ଲୋକ ମଧ୍ୟ ଆମ ଗାଁରେ ବସବାସ କରନ୍ତି। ଗାଁର ମଝିରେ ଥିବା ଶିବ ମନ୍ଦିରଟି ବହୁ ଦୂରରୁ ସୁନ୍ଦର ଦେଖାଯାଏ। ଗାଁରେ ଗୋଟିଏ ପୂଜା ମଣ୍ଡପ ମଧ୍ୟ ରହିଛି। ପ୍ରତିଦିନ ସନ୍ଧ୍ୟାରେ ଲୋକେ ଗାଁ ଭାଗବତ ଟୁଙ୍ଗୁରିରେ ଏକାଠି ହୋଇ ଭାଗବତ ଶୁଣିବା ସହ ଗାଁର ଭଲମନ୍ଦ ବିଷୟରେ ମଧ୍ୟ ଆଲୋଚନା କରନ୍ତି। ଗାଁରେ ଅନେକ ସମୟରେ ଯାନି ଯାତ୍ରାକୁ ସମସ୍ତେ ମିଶି ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। ତୁମ ଗାଁରେ ମଧ୍ୟ ପର୍ବପର୍ବାଣି ଏକାଠି ମିଶି ବହୁତ ଖୁସିରେ ପାଳନ କରୁଥିବେ। ଗାଁରେ ଆଉ କ'ଣ କ'ଣ ଅଛି ଆସ ଜାଣିବା। ଗାଁରେ ପାଠଶାଳା ଅଛି, ଯେଉଁଠାରେ ପାଠ ପଢ଼ାଯାଏ। ପୋଖରୀ ଅଛି, ଧୋବାତୁଠ, ସ୍ୱୟଂ ସହାୟିକା ଗୋଷ୍ଠୀ, ପାଠାଗାର, ଯୁବକ ସଂଘ, କମାରଶାଳ ଏସବୁ ଗାଁରେ ଅଛି। ଆମ ଗାଁର ଅଧିକାଂଶ ଘର ଝାଟି ମାଟି କାନ୍ଥ ଓ ନଡ଼ା ଛପର ଘର। ଗାଁ ଦାଣ୍ଡଟି ସିଧା ଭାବେ ଲମ୍ବି ଯାଇଛି। ଗାଁର ଲୋକ ସରଳ ଓ ନିରାଡ଼ମ୍ବରରେ ଜୀବନଯାପନ କରନ୍ତି ଏବଂ ବିପଦ ଆପଦରେ ପରସ୍ପରକୁ ସାହାଯ୍ୟ କରିଥାନ୍ତି। ଗାଁର ବର୍ତ୍ତମାନ ଅନେକ ଛାତ ଘର ମଧ୍ୟ ହେଲାଣି। ଆଗ କାନ୍ଥ ନଡ଼ା ଛପର ଘର ଥିଲା, ଏବେ ଛାତ ଘର ବି ହେଲାଣି। ଗାଁ ରାସ୍ତାଟି ଏବେ ପକ୍କା ହୋଇଗଲାଣି। ଆଗେ କଚ୍ଚା ଥିଲା। ବର୍ଷା ହେଲେ କାଦୁଅ ହୋଇ ଭିଜି ଯାଉଥିଲା। ଯିବା ଆସିବା ପାଇଁ ଅସୁବିଧା ହେଉଥିଲା, କିନ୍ତୁ ଏବେ ସରକାର ପକ୍କା ରାସ୍ତା ତିଆରି କରିଦେଲେଣି ଗାଁରେ ମଧ୍ୟ। ଏବଂ ଗାଁକୁ ଏବେ ପାଇପ୍ ଦ୍ୱାରା ପାନୀୟ ଜଳ ମଧ୍ୟ ଯୋଗାଇ ଦିଆଯାଉଛି। ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କ ପାଖକୁ ପହଞ୍ଚିବାରେ ଲାଗିଛି। ଗାଁର କେତେକ ଲୋକ ପାଠ ପଢ଼ି ଏବେ ସହରରେ ମଧ୍ୟ ଚାକିରି କଲେଣି।